ନମସ୍କାର, ଜୟ ଜଗନ୍ନାଥ। କାଳିଆ ଯୋଜନାକୁ ନେଇ ଏବେ ଏବେ ଆସିଲା ଏକ ବଡ଼ ଖୁସି ଖବର। କାଳିଆ ଯୋଜନା ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ତାହା ଆଗକୁ ମିଳିପାରେ, କିନ୍ତୁ ଏବେ ତ ଆପଣଙ୍କୁ ମିଳିବ ନାହିଁ। କାହିଁକି ନା କାଳିଆ ଯୋଜନା ପାଇଁ କିଛି ବଜେଟ୍ ନାହିଁ ଏବଂ କାଳିଆ ଯୋଜନା ବଦଳରେ ନାଁ ବଦଳି ଦେଇଛନ୍ତି ଏବଂ ସେଇ ଯୋଜନାକୁ ନାଁ ବଦଳେଇ ତାଙ୍କ ନାଁ ରଖିଛନ୍ତି ମୁଖ୍ୟମନ୍ତ୍ରୀ କିଷାନ ଯୋଜନା। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ତାଙ୍କ କାର୍ଯ୍ୟାଳୟର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ ମୋଟ 2,65,000 କୋଟି ଟଙ୍କା ରହିଛି। ଏନେଇ ରାଜ୍ୟ ସରକାର ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାର ପ୍ରଚଳିତ କରିଛନ୍ତି। ଚଳିତ ବଜେଟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ପୂର୍ବ ସରକାର ରାଜ୍ୟର ଗରିବ ଓ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ବାର୍ଷିକ 4000 ଟଙ୍କାର ସହାୟତା ଯୋଗାଉଥିଲେ। ଏବେ ବିଜେପି ସରକାର ଏହି ଯୋଜନାର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ କିଷାନ ଯୋଜନା କରିଥିବା ବେଳେ ଏହାର ବଜେଟ୍ ପରିମାଣ ମଧ୍ୟ ବୃଦ୍ଧି କରିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ କତିରେ ସମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।